ଯାଉଛି। ସେ ପାହାଡ଼ ଉପରକୁ ଚଢ଼ିବି। ମୋର ସବୁ କାମ ସରିଗଲାଣି। ଏବେ ଖାଲି ୱେଟ୍ କରିକି ଟ୍ରେନ୍ରେ ଯିବା କଥା ହିଁ। ଏବେ ଯାଉଛି ଟ୍ରେନ୍ ପ୍ଲାଟଫର୍ମ ଭିତରେ। ତ प्लाटफर्म भितर अच्छे फ्रेंड्स देखु बिजार लगुच ना से जो इड सियाड हो जाए। एक्सप्रेस 5 नंबर प्लेटफॉर्म को छुट्टी समय में यात्रीगण कृपया ध्यान दें गाड़ी संख्या 1 फ्रेंड्स इस समय पर ट्रेन आसी ट्रेन आसी ना ट्रेन आसी ना 7:30 अच्छी ट्रेन तो ये आसी ना। तो देखिए वेट करते प्लेटफॉर्म भितर अच्छे जाऊँ जानी है उन्हें बड़े अच्छे तो पहुँचे गए फ्रेंड्स। देखिए फ्रेंड्स देखु भितर अच्छी नहीं नहीं हेलो हाय फ्रेंड्स मुझे कोरापुट अच्छी कोरापुट जस्ट जो कहे जो इंजिन चेंज से चेंज हो तो प्रेस प्रेस सरीगला देखु किसी समय गला ट्रेन छाड़ मोबाइल चार्ज भी ना तो कौन करवा फ्रेंड्स आज ट्रेन रे चार्ज भी होनी मोर मोबाइल बोल नुह कारी मोबाइल भी होनी तो केमती किए जाने ऑटोमेटिक हो जाए माने होनी ऑटोमेटिक कौन बिल्कुल टोटाली होनी चार्ज कौन हो गला तो मो फोन रे चार्ज भी ना तो जयपुर गले ही बसैबी रेलवे स्टेशन रे मो फोन रे भी चार्ज नहीं तो सेटा वीडियो करि पारनी फ्रेंड्स देखी पार्थे लोग सब पड़ाई गले ट्रेन स्टार्ट है फ्रेंड देखो जाऊँ स्टार्ट हो गला
କିଛି ସମୟ ପରେ ଜୟପୁର ପହଞ୍ଚି ମାନେ ଜୟପୁର ପହଞ୍ଚି ଘରେ ଯଦି ତ ହେଇଯିବ ଘଣ୍ଟେ ତ ଦେଖିବା ଖରା ବି ବହୁତ ହେଉଛି। ମୋବାଇଲରେ ଚାର୍ଜ ନାହିଁ ବୋଲି ଫ୍ରେଣ୍ଡସ୍ ମୁଁ ଏତେ ଭିଡ଼ିଓ କରିପାରୁନି ତ ସରି। ଆଉ କେତେ ବଢ଼ିଆ ସିନେରୀ ଯାକ ଗଲା ଦେଖେଇ ପାରିଲିନି। ଫ୍ରେଣ୍ଡ ଏଇଟା କୋରାପୁଟ। ଯଦି ଆପଣ କେବେ ବି ଯଦି କୋରାପୁଟ ଆସିଛନ୍ତି ଭଲ କେବେ ବି ଏଇ ମାନେ ଏତେ ବଢ଼ିଆ ଫେମସ୍ ଜାଗା ମାନେ ଅଛି କେବେ ବି ମାନେ ଦେଖିବାକୁ ଭୁଲିବେ ନାହିଁ। କାହିଁକିନା ଏ କୋରାପୁଟ ସହରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେଟା ଆମ ସେ କୋରାପୁଟ ପାଇଁ ଫେମସ୍। ଆଉ ଯଦି ଟ୍ରେନରେ ଆସିଛନ୍ତି ବୋଲେ ଯଦି କୋରାପୁଟ ବୁଲେଇଲେ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ କେତେଟା ଭଲ ଭଲ ଅଛି ଫ୍ରେଣ୍ଡସ୍ ଆମର। ତାପରେ ଆମର ଟପ୍ ଓଡ଼ିଶା ପାଇଁ ଯେଉଁ ବଡ଼ ପର୍ବତ ଦେଓମାଳି ବି ଅଛି। ତ ଟିକେ ସେଟା ସେପଟ ଟ୍ରେନ୍ ଯିବନି, ବସ୍ ବି ଯିବନି। ତ ଯଦି ଆସିଲେ ସେପଟେ ଦେଇକି ବସ୍ ଯାଏ ତ କିଛି ଦୂର ଯାଏ, କିଛି ଦୂର ଯାଏନି। ତ ଫ୍ରେଣ୍ଡସ୍ ଯଦି ଆସିଲେ କୋରାପୁଟର କି ବହୁତ କିଛି ଦେଖିବା ମାନେ ୱାଟରଫଲ୍ କ'ଣ ଅଛି। ତ ଫ୍ରେଣ୍ଡସ୍ ଭୁଲିବେ ନାହିଁ, ବହୁତ କିଛି ଅଛି ତ ମୁଁ କହିପାରୁନି। ଆଉ ସାଉଣ୍ଡ ବି ହେଉଛି ଶୁଭିବ ନାହିଁ ତ ସେଇ ଦ୍ୱାରା କହିପାରୁନି। ତ ଫ୍ରେଣ୍ଡସ୍ ମୁଁ ଆଉ ଭିଡ଼ିଓ କରିବି, ଜୟପୁର ଗଲେ ଭିଡ଼ିଓ କରିବି ଫ୍ରେଣ୍ଡସ୍। ରଖୁଛି। ଏଇଟା କେବଳ ପାହାଡ଼ି ଅଞ୍ଚଳରେ ବରା କୋରାପୁଟ ଡିଷ୍ଟ୍ରିକ୍ଟ ଦେଖନ୍ତୁ। ସବୁଆଡ଼େ ଖାଲି ପର୍ବତ ଜଙ୍ଗଲ ଦେଇ ଘର ଅଛି। କୋରାପୁଟ ଡିଷ୍ଟ୍ରିକ୍ଟଟା ବହୁତ ଭଲ ଲାଗେ କାହିଁକିନା ବହୁତ ହିଁ ଦେଖିବାକୁ ମିଳେ ଏଠି। ୱାଟରଫଲ୍ଠୁ ଆରମ୍ଭ କରି ମନ୍ଦିର, ତାପରେ ଦେଓମାଳି ହିଲ୍, ଅଧିକାଂଶ ସିନେରୀ ଅଛି କାହିଁକିନା ପର୍ବତ ଅଛି ବୋଲିକି। ଆଉ ଜଙ୍ଗଲ ଅଧିକାଂଶ ଅଛି। ସବୁଜ ସୁନ୍ଦରରେ ଭରା ଏଇ କୋରାପୁଟ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍ ଯଦି କେବେ ଆସିବେ କୋରାପୁଟକୁ ମାନେ କୋରାପୁଟର ଅନେକ କିଛି ବହି ରହିଛି ତ ଦେଖିବାକୁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍ କୋରାପୁଟ ଯେଉଁ କହୁନଥିଲି କି ସେ ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥ ମାନେ ବର୍ଷକୁ ଯେତେ ରୂପ ଦେଉଛନ୍ତି କି ତାର ସବୁ ମୂର୍ତ୍ତି ସେଇଠି ଅଛି ଦେଖିବାକୁ ମିଳେ। ଆଉ ସେଇଟା ବହୁତ ଭଲ ଜାଗାରେ ବି ଅଛି ମନ୍ଦିରଟା କାହିଁକିନା ଗୋଟେ ପର୍ବତ ଉପରେ ଅଛି। ସେ ମନ୍ଦିର ଚଢ଼ିଲେ ନା ମାନେ କୋରାପୁଟ ଟାଉନର ସବୁ କିଛି ଦେଖାଯାଏ। ତ ଏପଟେ ଦେଖା ଦେଉନି ନା ଦେଖେଇ ଦେଇଥାନ୍ତି ସିଓର ତ ନାହିଁ ଫ୍ରେଣ୍ଡସ୍। ଏ ଟ୍ରେନଟା କୋରାପୁଟ ରାଉଣ୍ଡ ହେଇକି ଯାଉଛି ମାନେ ଭିତର ଦେଇ ଯାଉନି।